ମଧ୍ୟରେ ମୋହନ ସରକାରଙ୍କର 100 ଦିନ ପୂର୍ତ୍ତି ହୋଇଯାଇଛି। ବିଗତ ନିର୍ବାଚନରେ ସେମାନେ କ'ଣ ପ୍ରତିଶ୍ରୁତି ଦେଇଛନ୍ତି, କେତେ ପାଳନ କରିଛନ୍ତି ଏବଂ କେତେ ସଫଳ ହୋଇଛନ୍ତି ଏହି 100 ଦିନ ଭିତରେ, ତା ଉପରେ ଏକ ଦୃଷ୍ଟିପାତ କରିବା। ନିର୍ବାଚନ ପୂର୍ବରୁ ବିଜେପି ଓଡ଼ିଶାରେ ସରକାର ଗଠନ ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲା, ତା ଭିତରେ ଧାନ କୁଇଣ୍ଟାଲକୁ 3100 ଟଙ୍କା MSP କରିବା, ଶ୍ରୀଜଗନ୍ନାଥ ମନ୍ଦିରର ଚାରିଦ୍ୱାର ଖୋଲିବା, ରତ୍ନଭଣ୍ଡାର ଖୋଲିବା, 2025 ସୁଦ୍ଧା 2 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରିବା ଏବଂ ଓଡ଼ିଆ ଭାଷାରେ ମେଡ଼ିକାଲ ଓ ଇଞ୍ଜିନିୟରିଂ କଲେଜର ପାଠ୍ୟକ୍ରମ ପ୍ରଦାନ କରିବା ଏବଂ ତା ସହିତ ଆୟୁଷ୍ମାନ ଯୋଜନାକୁ ଲାଗୁ କରିବା, ମାଧେସିଂ ଯୋଜନା ଲାଗୁ କରିବା ଏବଂ ସୂର୍ଯ୍ୟ ଘର ଯୋଜନାରେ 300 ୟୁନିଟ୍ ମାଗଣା ବିଦ୍ୟୁତ ପ୍ରଦାନ କରିବା। ଏସବୁ ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲା। ମାତ୍ର ୟା ଭିତରେ ପ୍ରାୟ 100 ଦିନ ମଧ୍ୟରେ ମୋହନ ସରକାର ବିଭିନ୍ନ ନିର୍ବାଚନ ପ୍ରତିଶ୍ରୁତି ପ୍ରାୟ 90% ସେ ପାଳନ କରିଛନ୍ତି। କାରଣ ନିର୍ବାଚନରେ ସେ ସରକାର ଗଠନ କରୁ କରୁ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିଦେଲେ, ରତ୍ନଭଣ୍ଡାର ଚାବି ମଧ୍ୟ ଖୋଲିଦେଲେ, ତା ସହିତ ସଚିବାଳୟକୁ ସାମ୍ବାଦିକମାନଙ୍କୁ ପ୍ରବେଶର ଅଧିକାର ଦେଲେ, ଧାନର MSP 3100 ଟଙ୍କା କରିବା ସହିତ ସୁଭଦ୍ରା ଯୋଜନାକୁ ମଧ୍ୟ ଲାଗୁ କଲେ ଏବଂ ପ୍ରତ୍ୟେକ ସବ୍ ଡିଭିଜନରେ ଗୋଟିଏ ଶୀତଳ ଭଣ୍ଡାର ଖୋଲିବା ଏବଂ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଏବଂ 80% ଅକର୍ମଣ୍ୟ ଲୋକଙ୍କୁ 3500 ଟଙ୍କା ଭତ୍ତା ପ୍ରଦାନ କରାଗଲା। ପ୍ରାୟ ସମସ୍ତ ଯୋଜନା ଦେଇଥିବା ପ୍ରତିଶ୍ରୁତିକୁ ମୋହନ ସରକାର ପୂରଣ କରିଛନ୍ତି। ମାତ୍ର ବିରୋଧୀ ଦଳ ସୂତାଖିଅ ଖୋଜି ଜନସାଧାରଣଙ୍କ ମନରେ ତାଙ୍କର ନକାରାତ୍ମକ ପ୍ରଭାବ ପକାଇବାର ଚେଷ୍ଟା ନିଶ୍ଚିନ୍ତ କରୁଛନ୍ତି, କରିବେ। ଯାହାକି ନବୀନ ପଟ୍ଟନାୟକ ସରକାର ପ୍ରତ୍ୟେକ ସରକାର 2014 ନିର୍ବାଚନ କୁହନ୍ତୁ, 2019 ନିର୍ବାଚନ କୁହନ୍ତୁ କିମ୍ବା 2009 ମସିହା ନିର୍ବାଚନ କୁହନ୍ତୁ, ଜିତିଲା ପରେ 100 ଦିନ ଭିତରେ ତାଙ୍କର ଦେଇଥିବା ନିର୍ବାଚନ ପ୍ରତିଶ୍ରୁତିର ସେତିକି ଭାଗ ପୂରଣ କରିପାରି ନାହାନ୍ତି। ଏପରିକି ଅନ୍ୟ ଏକ ସଫଳତା ହେଉଛି ପୂର୍ବ ସରକାରମାନଙ୍କରେ ଯାହା ଜନହିତକର ଯୋଜନା ଚାଲିଥିଲା, ସବୁ ଯୋଜନା ଜାରି ରହିଛି ଏବଂ ତା ପରେ ମଧ୍ୟ ଏତେକ ଯୋଜନା କାର୍ଯ୍ୟକାରୀ କରିବା ମୋହନ ସରକାରଙ୍କ ସଫଳତା।